ନିଶା ପେଶା ଓ ବେଉସା ଏ ତିନୋଟି ଭାବରେ ଚାଷୀ ଓ ଚାଷକୁ ଭଲ ପାଉଥିବା ସମସ୍ତ ଦର୍ଶକଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛୁ କାର୍ଯ୍ୟକ୍ରମ ଶସ୍ୟ ସଙ୍ଗୋଷ୍ଠୀ। ଦର୍ଶକ ବନ୍ଧୁ, ଯେତେବେଳେ ସମଭାବାପନ୍ନ କିଛି ଲୋକ ବା ଗୋଷ୍ଠୀ ଏକାଠି ହୋଇ କୌଣସି ପ୍ରସଙ୍ଗରେ ଆଲୋଚନା କରନ୍ତି, ଆମେ ତାକୁ ସଙ୍ଗୋଷ୍ଠୀ କହିଥାଉ। ଆଜିର କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ମଧ୍ୟ ଠିକ୍ ସେଇଆ। ବିଚରା ଚାଷୀ ଭାଇ ଦିନରାତି ପରିଶ୍ରମ କରି ଯେତିକି ଅମଳର ଆଶା କରେ, ବେଳେବେଳେ ସେତିକି ମିଳେ ନାହିଁ। କାରଣ ଚାଷରେ ସମସ୍ୟା ଅନେକ, ତେବେ ସମସ୍ୟା ଥିଲେ ତ ସମାଧାନ ନିଶ୍ଚୟ ରହିଛି। ଆଜି ମଧ୍ୟ ଆମେ ପହଞ୍ଚିଛୁ ଗଞ୍ଜାମ ଜିଲ୍ଲାର ଶଗଡ଼ବସା ଗାଁରେ। ଶଗଡ଼ବସା ଗାଁରେ ଖୋଜିବୁ ଚାଷୀଙ୍କର ସମସ୍ୟା। ଚାଷୀମାନେ ସେମାନଙ୍କ ସମସ୍ୟା ସମ୍ପର୍କରେ କହିବେ ଆଉ ଉତ୍ତର ଦେବେ ଆମର ବିଶେଷଜ୍ଞମାନେ। ଆଜିର ବିଶେଷଜ୍ଞ ଭାବେ ଅଛନ୍ତି କୃଷି ପାଣିପାଗ ବିଶାରଦ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ, ଜିଲ୍ଲା କୃଷି ଅଧିକାରୀ ଆସ୍କା ସରୋଜକାନ୍ତ ମିଶ୍ର, ସହକାରୀ କୃଷି ଅଧିକାରୀ ସୋରଡ଼ା ରାଜକିଶୋର ସ୍ୱାଇଁ ଏବଂ ପ୍ରାଣୀ ଚିକିତ୍ସା ଅଧିକାରୀ ବଡ଼ଗଡ଼ ଡକ୍ଟର ଦୀପକ କୁମାର ସେନାପତି। ତେବେ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମର ଉଦ୍ଦେଶ୍ୟ କେବଳ ଶଗଡ଼ବସା ଗାଁର ଚାଷୀଙ୍କ ସମସ୍ୟାର ସମାଧାନ ନୁହେଁ, ରାଜ୍ୟର ସମସ୍ତ ଚାଷୀ ସମସାମୟିକ ଭାବେ ଭୋଗୁଥିବା ସମସ୍ୟାର ସମାଧାନ ଖୋଜିବାର ଏକ ପ୍ରୟାସ। ତେବେ କାର୍ଯ୍ୟକ୍ରମରେ ଆଗକୁ ଯିବା ପୂର୍ବରୁ ଆସନ୍ତୁ ନଜର ପକାଇବା କିଛି କୃଷି ଖବର ଓ ବଜାର ଦର ଉପରେ। ନମସ୍କାର, କୃଷି ଖବରକୁ ସ୍ୱାଗତ। ଉନ୍ନତମାନର ଚାଷ, ଚାଷର ଅଧିକ ଅମଳ ଏବଂ ଏ ଉଭୟର ସମନ୍ୱୟରେ ଆପଣ କିଭଳି ପାଇପାରିବେ ସଫଳତା, ଆପଣମାନଙ୍କୁ ଜଣାଇବା ଆମର ଦାୟିତ୍ୱ। ତାହେଲେ ଆସନ୍ତୁ ଜାଣିବା ଏ ସମ୍ପର୍କରେ ଆଜିର ଅଧ୍ୟାୟରେ କ'ଣ ରହିଛି। ମହିଳାଙ୍କ ପାଇଁ କୃଷି ସମ୍ବନ୍ଧୀୟ କର୍ମଶାଳା, ମରୁଡ଼ି ସହଣି ପନିପରିବା ଫସଲ ଚାଷ, ସଫଳ ଚାଷୀ ରାମପ୍ରସାଦ ଗଙ୍ଗା, ମୁଗ କିସମ PDM 11 ଓ 54, ସ୍ୱୟଂଚାଳିତ ତଳିରୁଆ ଯନ୍ତ୍ର, ନିମଲେପିତ ୟୁରିଆ ବ୍ୟବହାର, ଫଳ ଓ ପନିପରିବା ରପ୍ତାନୀ ଏବଂ ପାଣିପାଗ। ଭାରତୀୟ କୃଷି ଅନୁସନ୍ଧାନ ପରିଷଦ ଅଧୀନସ୍ଥ କେନ୍ଦ୍ରୀୟ କୃଷିରତ ମହିଳା ସଂସ୍ଥାନ ଭୁବନେଶ୍ୱର ପକ୍ଷରୁ ଏକ ଦୁଇଦିନିଆ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। କୃଷି ସମ୍ବନ୍ଧୀୟ ନୂତନ ଜ୍ଞାନକୌଶଳ ମହିଳା କୃଷକମାନଙ୍କ ପାଖରେ ପହଞ୍ଚାଇଲେ କୃଷି ଉତ୍ପାଦନ ଯଥେଷ୍ଟ ବୃଦ୍ଧି ପାଇବ ବୋଲି କର୍ମଶାଳାରେ ମତ ପ୍ରକାଶ ପାଇଛି। ଅନୁଷ୍ଠାନର ନିର୍ଦ୍ଦେଶକ ଡକ୍ଟର ସନ୍ତୋଷ କୁମାର ଶ୍ରୀବାସ୍ତବ, ପ୍ରଧାନ ବୈଜ୍ଞାନିକ ଡକ୍ଟର ସବିତା ମିଶ୍ର ଓ ଡକ୍ଟର ଲକ୍ଷ୍ମୀପ୍ରିୟା ସାହୁ ପ୍ରମୁଖ ଅନୁଷ୍ଠାନ ପକ୍ଷରୁ ବିକଶିତ ବୈଷୟିକ ଜ୍ଞାନକୌଶଳ ଚାଷୀଙ୍କ ପାଖରେ ପହଞ୍ଚାଇବା ଉପରେ ଗୁରୁତ୍ୱ ପ୍ରଦାନ କରିଥିଲେ। ଆମେ ରିସର୍ଚ୍ଚ ସାଇଣ୍ଟିଷ୍ଟ କୁ ବି ବୁଲାୟା ହେ ଔର ଲାଇନ୍ ଡିପାର୍ଟମେଣ୍ଟ ସେ ବି ବୁଲାୟା ହେ ଏପିକଲ ସେ ବୁଲାୟା ହେ ଅଦର ଡେଭଲପମେଣ୍ଟାଲ ଇନଷ୍ଟିଚ୍ୟୁସନ ସେ ବୁଲାୟା ହେ तो हम लोग बैठ करके इसमें ये डिसाइड करेंगे कि हमारी स्ट्रेटजी क्या होनी चाहिए जिससे कि हम किसानों तक अपनी टेक्नोलॉजी पहुँचा पाएँ, जिससे कि वो ना केवल एग्रीकल्चर को प्रोडक्शन के रूप में लें बल्कि वो एग्रीकल्चर को प्रॉस्पेरिटी के रूप में ले पाएँ। चलित वर्ष संभाव्य स्वल्प वृष्टि एवं वर्षार अनियमितता को दृष्टि रखी मरुड़ी सहनी शक्ति पनीपरिया फसल चाष करने आवश्यक विशेषकर जो सब किसमर ମରୁଡ଼ି ସହଣୀ ଶକ୍ତି ରହିଛି ସେହି କିସମ ବ୍ୟବହାର କରିବା ଉଚିତ। ଶଙ୍କର କିସମ ଭେଣ୍ଡି ଶକ୍ତି 31, କଲରା କିସମ ନଖରା ଲୋକାଲ ଏବଂ ପୁଷା ନାସଦାରର ମରୁଡ଼ି ସହଣୀ ଶକ୍ତି ରହିଛି। ତେଣୁ ଏହିସବୁ ଉପଯୁକ୍ତ କିସମ ଚାଷ କରିବା ସହିତ ଜଳର ସଠିକ୍ ବିନିଯୋଗ ବ୍ୟବସ୍ଥା ଗ୍ରହଣ କଲେ ଚାଷୀ ଭାଇମାନେ ଲାଭବାନ ହୋଇପାରିବେ। ସେଭଳିଆ
किसम आमर जो भेंडीर गोटे रही हाइब्रिड किसम शक्ति 31 बोली सेठी भल मरुड़ी सहबार जना जा कलरार गोटे नखरा लोकाल किसम रही सीटा भी मरुड़ी को सही पार्टी जहनीर गोटे पुषा नासादार बोली गोटे किसम रही सेटा मरुड़ी सही पारे एमती केतोटी किसम रही जो मान मरुड़ी सहणी शक्ति साधारण किसम अपेक्षा अधिका तेणु सेगुड़ी जदि चाषी भाई मैंने से किसम उपयुक्त किसम गुड़िक पाइबे एवं ये उपयुक्त फसल गुड़िक ठिकणा समय करेंगे तो फसलटा मरुड़ी को निश्चित भाव में प्रभावित विशेष मरुड़ी द्वारा हेब ना बेड्रु छतु तोलुथिबा एही चासी भाई जनक हेले रामप्रसाद गंगा गजपति जिलार काशीनगर रे तांकर घर छायागृह रे छतु चाष करिबा सहित बाइगण पियाज साग ओ जन्हियादि पनीपरिबा फसल चाष करिछंती सरकारी रिहाति रे पानी पंप टिए पाइछंती छतु ओ पनीपरिबा फसल चाषरु वर्षकु 2 लाख टंका लाभ पाउछंती छायागृह माध्यम रे सुरक्षित भाबे फसल चाष करि खुशी रे से निजर परिवार चलाउछंती मोर गोटे एकरी जमी अच्छे एकर जमीन आगे कौन बोले आम बापांग थिबारो सब आम पनीपरिया चाष करथाए एबे मो अटिकजरो स्टाफ आइल कि मते सेड नेट दे कि छतु चाष पई देले छतुटा टिके मते भलो आदि आसी किंतु मासक मोर सब खर्च बार जाय कि 15,000 एमते रोजगार करि पारछे ता भितरे मो बागण आ प्याज साग सब रखि करि वर्ष पाए 2 लाख रुपया पाखरे मु भल पाए आ ता भितरे मोर किरासिनी मोटर मध्य सब्सिडी पाइछि आपणक चाष संपर्कीय सूचना संपर्क रे आसंतु जानिबा संक्षेपरे आम जलवायु रे खरीफ ऋतु रे चाष उपयोगी मुग किसम पीडीएम 11 ओ 54 धाड़ी रे धान तळी रोइबा पई स्वयंचालित जंत्र निमलेपित यूरिया व्यवहार द्वारा फसल उत्पादन 10 ओ नाइट्रोजन क्षमता 10-15% वृद्धि पाउथिबारु एहार उत्पादन वृद्धि पई केन्द्र सरकारंकर योजना चलित आर्थिक वर्षर प्रथम 2 मास मध्य रे आम देशर विदेशकु प्राय 1500 टन फल और पनीपरिया मंजी रप्तानी करा जायछि तेबे आसंतु जानिबा पानीपाग संपर्कीय किछि खबर उपरे राज्यर पाग कोहला रहिबा सहित अनेक भागरे वर्षार संभावना रहिछि तापमात्रा कटक सर्वनिम्न 23 सर्वाधिक 27 डिग्री सेल्सियस बालेश्वर 23-27 केन्दुझर 19-28 एवं कोरापुट सर्वनिम्न 17 और सर्वाधिक 26 डिग्री सेल्सियस रहिबार पूर्वानुमान करा जायछि कृषि परामर्श धान तळी 3-4 सप्ताह होइजाइथिले रुआ रोई सारी दियंतु तळी चेरकु 8-10 घंटा क्लोरोपाइरिफॉस गुंड मिश्रित पानी रे विशोधन करि रुअंतु कृषि खबर रे आज अनेक कथा जानिले एबे ताहले आसंतु हाट बजार रो दरदाम को नै जानिबा कोन रहिछि आजर बजार दर बजार दर को स्वागत परिश्रम उपयुक्त फल मिले चाषी भाई मुहरे फुटी उठे हस से एवं आसतु बुली जा हाट बजार आड़े बजार व्यवस्था आधुनिकीकरण द्वारा आम राज्यर अनेक चाषी भाई बेस लाभवान होती सबु चाषी भाई यार सुजोग ने आवश्यक एथर आम हाट बजार में विभिन्न कृषि सामग्री दरदाम विषय आसतु जाना कुंदुरी किणा पड़ चाहिए 16 टाँह बिका 20 टाँह सजना किणा पड़ चाहिए 55 टाँह बिका 60 टाँह झुणुआ किणा पड़ चाहिए 30 टाँह बिका 40 टाँह बर्तमान आसतु जाना केतेक स्थान में कृषिजात द्रव्यर बजार दर काकुड़ीर बजार दर नवरंगपुर में काकुड़ी क्विंटाल प्रति 1500-2000 टाँह दर में मिलू कामाख्यानगर में यह दर 2000-2500 टाँह थिबा बेले बलांगीर में 1800-2000 टाँह रही तेबे भवानीपाटणा काकुड़ी क्विंटाल पिछा 2200-2600 टाँह मूल्य बिक्री होउछि आज बजार दर को एठी रखुछु नमस्कार घनश्याम अरे हो घनश्याम सीए तो स्कूल जाई छंती स्कूल जाई छी अरे बहाना भी तो ठीक रे करबा सिको हां मौसा मु स्कूल ही जाई थी पाम स्कूल जेउठी फसल रे अमल बढ़ेबार सब कथा चासी मानको सिखा जाउ छी जेपरि माटी हिसाब रे सटीक खत बढ़िया बिहन आ आवश्यकता अनुसारी कीटनाशक रखो ए टंका हमरो आ तुमरो हिसाब शेष सहकारिता रो बल रे विकास पाई बढ़े पाद जन सहकार
ମନରେ ଏହି କ୍ରାନ୍ତି ବିଶ୍ୱାସ ଭରି ଦେଲା ଆମେ ସବୁ ମିଶି ବିକାଶର ଉଡ଼ାଇଛନ୍ତି ଧ୍ୱଜା ଶ୍ୱେତ କ୍ରାନ୍ତି ହଉ ସବୁଜ କ୍ରାନ୍ତି କିମ୍ବା ଗ୍ରାମ ବିକାଶର କ୍ରାନ୍ତି ଏକତା ହିଁ ଧର୍ମ ହେଉ ଦିନ ହେଉ ଅବାରାତି ହିନ୍ଦୁ ମୁସଲିମ ଶିଖ ଇସାଇ ସଭିଏ ପାଦ ବଢ଼ାଇଲେ ଆମେ ସଭିଏ ମିଶିକି ଯେବେ ଏହି ଅଭିଯାନ ଚଳାଇଲେ କୃଷି ମନ୍ତ୍ରଣାଳୟ ଭାରତ ସରକାରଙ୍କ ଦ୍ୱାରା ଜନହିତରେ ଜାରି ଆରେ ଭାଇ ହରକୁ ବିହନ କୀଟନାଶକ ସାର ଏତେ ଖର୍ଚ୍ଚ କେମିତି କରୁଛୁ ଆରେ ଖର୍ଚ୍ଚ ଚିନ୍ତା କାହାକୁ ଅଛି ମୋ ପାଖରେ ଅଛି ଏଇ କିସାନ କ୍ରେଡିଟ କାର୍ଡ କାର୍ଡ ବ୍ୟାଙ୍କ ଦ୍ୱାରା ଜାରି କାର୍ଡରୁ ଚାଷୀ ତାର ସୀମା ଯାଏ ପଇସା କେବେ ବି ଆଣିପାରିବ ଆଉ ଜମିବାଡ଼ିର ସାମଗ୍ରୀ କେବେ ବି କିଣିପାରିବ କରଜର ଆଉ କିଛି ଚିନ୍ତା ନାହିଁ ମୋ ପାଇଁ ଗୋଟେ କିସାନ କ୍ରେଡିଟ କାର୍ଡର ବନ୍ଦୋବସ୍ତ କରିଦେ ନା ଆରେ କିସାନ କ୍ରେଡିଟ କାର୍ଡ ପାଇଁ ନିକଟସ୍ଥ ବ୍ୟାଙ୍କ ସହିତ ଯୋଗାଯୋଗ କର ଆଉ ପାଅ ଅନେକ ଲାଭ ଗନ୍ଧରେ ସ୍ୱାଦର ଅନୁପମରେ ଉନ୍ନତିର ତାନରେ ଅଫୁରନ୍ତ ହସରେ ସଜ ସବୁଜ ଗଛରେ ବଡ଼ ବଡ଼ ସୌଦାରେ ମଧୁର ଗୁଣୁ ଗୁଣୁରେ ଖୁସିର ଆବାହନରେ ଏନଏଚଏମ ଉଦ୍ୟାନ ମିଶନ ଆମର ଇଚ୍ଛା ଆପଣଙ୍କର ପ୍ରସନ୍ନତା ନିଜ ଦେଶରେ ୟୁରିଆ ଉତ୍ପାଦନ 17 লক্ষ টন ଉତ୍ପାଦନ ବୃଦ୍ଧି ପାଇଁ 6 ସାର କାରଖାନାର ପୁନରୁଦ୍ଧାର କରାଯାଉଛି FCIL ଗୋରଖପୁର ସିନ୍ଦ୍ରି ତାଳଚେର ଏବଂ ରାମାଗୁଣ୍ଡମ କାରଖାନା HFCLର ବରୌନି ଶାଖା ଏବଂ BBFCLର ନାମରୂପ ଫୋର୍ଥ ସବୁଠାରୁ ଖୁସିର କଥା ଏହା ଯେ ଦେଶରେ ଏବେ ତିଆରି ହେବ ନିମଲେପିତ ୟୁରିଆ ଏଥିରୁ କୃଷକମାନଙ୍କୁ ମିଳିବ ଲାଭ ହିଁ ଲାଭ 10% ବୃଦ୍ଧି ପାଇବ ଖାଦ୍ୟଶସ୍ୟ ଉତ୍ପାଦନ 10-15% ବୃଦ୍ଧି ପାଇବ ନାଇଟ୍ରୋଜେନ୍ କ୍ଷମତା ଇଏ ତ ଥିଲା ଆଜିର କୃଷି ଖବର ଓ ବଜାର ଦର ଏବେ ମୁଁ ଆମର ଚାଷୀ ଭାଇମାନଙ୍କୁ ଅନୁରୋଧ କରିବି ସେମାନେ ସେମାନଙ୍କ ସମସ୍ୟା ସମ୍ପର୍କରେ ପ୍ରଶ୍ନ ପଚାରିବେ ଯାହାର ଉତ୍ତର ଦେବେ ଆମର ବିଶେଷଜ୍ଞମାନେ ନମସ୍କାର ଆଜ୍ଞା ମୋର ନାଁ ଅଛି ଲାକି ଶବର ଆଜିକାଲି ବର୍ଷା ଠିକ ନାହିଁ ଆଉ ବର୍ଷା ପାଗ ଆମେ ଆଉ କେମିତି ଜାଣିପାରିବୁ ଆଉ ଧାନ ଫସଲ ଆଉ କେମିତି ଆମେ ଚାଷବାସ କରିପାରିବୁ ଲୋକଙ୍କ ପାଖରେ ପାଣିପାଗ ବିଷୟ ଖବର ପହଞ୍ଚିବା ପାଇଁ ରାଜ୍ୟ ସରକାର କେନ୍ଦ୍ର ସରକାର ଓ ଆମର କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ତରଫରୁ ବିଭିନ୍ନ କାର୍ଯ୍ୟକ୍ରମ ରହିଛି କେନ୍ଦ୍ର ସରକାର ତରଫରୁ ଦୂରଦର୍ଶନରେ ପ୍ରତି ମଙ୍ଗଳବାର ଓ ପ୍ରତି ଶୁକ୍ରବାର ସନ୍ଧ୍ୟା 5:30 କୃଷି ଦର୍ଶନ ତରଫରୁ ଚାଷୀମାନଙ୍କୁ ଚାଷ ବିଷୟ ଖବର ସହିତ ପାଣିପାଗ କିପରି ରହିବ ଆଗାମୀ 5 ଦିନ ପର୍ଯ୍ୟନ୍ତ ତାହା ପ୍ରସାରିତ କରାଯାଏ ଏହା ସହିତ ଆମର ଗୋଟେ SMS କାର୍ଯ୍ୟକ୍ରମ ରହିଛି ଯାହାକି ରାଜ୍ୟ ସରକାର ଓ କେନ୍ଦ୍ର ସରକାର ତରଫରୁ ପ୍ରତ୍ୟେକ ଚାଷୀଙ୍କୁ ମୋବାଇଲ ମାଧ୍ୟମରେ ଆଗାମୀ 5 ଦିନ ପାଣିପାଗ ଓ ତା ସହିତ କ'ଣ ଚାଷୀମାନେ କରିବା ଉଚିତ କ'ଣ ନ କରିବା ଉଚିତ ସେହି ଖବର ମଧ୍ୟ ଦିଆଯାଏ ଯଦି ଆପଣ ଗାଁର ଚାଷୀମାନଙ୍କର ନାଁ ଠିକଣା ସେଥିରେ ଗ୍ରାମ ପଞ୍ଚାୟତର ନାଁ ଓ ମୋବାଇଲ ନମ୍ବର ଦେବେ ତାହେଲେ ଆପଣଙ୍କର ପକେଟକୁ ପ୍ରତିଦିନର ପାଣିପାଗର ଖବର ଆସିପାରିବ ଏହା ସହିତ ପାଣିପାଗ ସମ୍ବନ୍ଧୀୟ ଚାଷବାସ କ'ଣ କରିପାରିବେ ସେ ମଧ୍ୟ ଖବର ପାଇପାରିବେ ନମସ୍କାର ଆଜ୍ଞା ମୋର ନାମ ହେଲା ବିଦ୍ୟାପତି ଶବର ମୁଁ ଗୋଟେ ପାୱାର ଟିଲର କିଣିବାକୁ ଚାହୁଁଛି ଆଜ୍ଞା କ'ଣ କ'ଣ କରିବାର ପଡ଼ିବ ହଁ ବହୁତ ଭଲ ପ୍ରଶ୍ନ ଆପଣ ପଚାରିଲେ କୃଷି ଯାନ୍ତ୍ରିକରଣ ଉପରେ ବର୍ତ୍ତମାନ ସରକାର ଅନେକ ଗୁରୁତ୍ୱ ଦେଉଛନ୍ତି ଚାଷବାସରେ ଠିକ୍ ସମୟରେ ଲେବର ମିଳୁନାହାନ୍ତି ଏବଂ ଅନେକ ସମୟରେ ଚାଷୀକି ଅନେକ ଖର୍ଚ୍ଚ କରିବାକୁ ପଡ଼ୁଛି ସେଥିପାଇଁ କୃଷି ଯାନ୍ତ୍ରିକରଣର ଗୋଟେ ଅଂଶବିଶେଷ ରୂପେ ବିଭିନ୍ନ କେବଳ ପାୱାର ଟିଲର ନୁହେଁ ପାୱାର ଟିଲର ଟ୍ରାକ୍ଟର ତଥା ଅନ୍ୟାନ୍ୟ ଯେଉଁ କୃଷି ଯନ୍ତ୍ରପାତି ତାର କିଣାରେ ସରକାର ଅନେକ ରିହାତି ଦେଉଛନ୍ତି ଏବଂ ଏଥିପାଇଁ ବିଶେଷ କଷ୍ଟ କରିବାକୁ ପଡ଼ିବ ନାହିଁ ଆପଣଙ୍କର ବ୍ଲକର ଯେଉଁ ନିକଟସ୍ଥ କୃଷି ଅଧିକାରୀ ସହକାରୀ କୃଷି ଅଧିକାରୀ ତାଙ୍କ ପାଖକୁ ଆପଣ ଯିବେ ଆପଣ ଯାହା ଡକ୍ୟୁମେଣ୍ଟ ନେବେ ତା ସହିତ ଜମି ପଟ୍ଟା ଭୋଟର ଆଇଡ଼ି କାର୍ଡ଼ ଏବଂ ବ୍ୟାଙ୍କ ପାସ୍ବୁକ୍ର ଜେରକ୍ସ କପି ନେଇକରି ଗଲା ପରେ ଅନଲାଇନ୍ ଆପଣ ଆପ୍ଲାଏ କରିବେ କାରଣ ବର୍ତ୍ତମାନ ସବୁ କମ୍ପ୍ୟୁଟରାଇଜ୍ଡ ହୋଇଯାଇଛି ସବୁ ଡିଜିଟାଲାଇଜ୍ଡ ହୋଇଯାଇଛି ଆପଣ ଦରଖାସ୍ତ ଦେବେ ଏବଂ ସେ ଗୋଟେ ପରମିଟ୍ ବାହାର କରିବେ ସେ ପରମିଟ୍ ନେଲା ପରେ ଆପଣଙ୍କର ଆପଣମାନଙ୍କର ଯେଉଁ ବ୍ରାଣ୍ଡ କିଣିବାର ଇଚ୍ଛା ସେହି ଦୋକାନକୁ ଯିବେ ସେଠି ସେମାନେ
ଯେଉଁ ରିହାତିଟି କାଟିକିରି ବାକି ପଇସା ଆପଣ ପୈଠ କରିବେ ସେ ଆପଣଙ୍କୁ ପାୱାର ଟିଲର ଦେବେ। ଆଜ୍ଞା ନମସ୍କାର, ଗ୍ରାମ ଜିଶଗଡ଼ ବସା, ନାମ ପୁଷ୍ପଲତା ଶବର। ମରୁଡ଼ି ପ୍ରସ୍ତୁତିରେ ଧାନ ଚାଷ କିପରି କରିବା? ଆମେ ମରୁଡ଼ି ସମୟରେ ଏଇ ଢିପ ଏବଂ ଉଞ୍ଚା ଜାଗାମାନଙ୍କରେ କିଭଳି ଭାବରେ ଧାନ ଚାଷ କରିବା ସେ ବିଷୟରେ ଆମେ ଟିକେ ଜାଣିବା। ଧାନ ଏବେ କଲେ ବହୁତ ବିଳମ୍ବ ହୋଇସାରିଲାଣି, ତେଣୁ ଆମେ ଯଦି ବର୍ତ୍ତମାନ ସହଳ କିସମ ଧାନର ବହୁତ ଗୁଡ଼ାଏ ସହଳ କିସମ ଅଛି ଯେଉଁଗୁଡ଼ାକୁ ଆମେ ନେବା, ସେଇଥିରେ ହିଁ ଆମେ ସୁଫଳ ପାଇପାରିବା। ଯେମିତିକି ଆପଣଙ୍କର ସହଭାଗୀ ହେଲା, ଖଣ୍ଡଗିରି ହେଲା, ଏବଂ ଆଉ ଗୋଟେ କାମ ଯଦି କରିବା ଆମେ ଧାନ ସହିତ ଯଦି ଅନ୍ତଃଚାଷ କରିପାରିବା ଏଠି ଉଞ୍ଚା ଜାଗାମାନଙ୍କରେ, ଢିପ ଜାଗାମାନଙ୍କରେ କାନ୍ଦୁଲ ହେଉଛି ମାନେ ହରଡ଼ ଯାହାକୁ କହନ୍ତି, ହରଡ଼ ବି କରିପାରିବା। ପାଞ୍ଚ ଧାଡ଼ି ଧାନରେ ଦୁଇ ଧାଡ଼ି ହରଡ଼ ଆମେ ଲଗାଇ ପାରିବା। ଆଜ୍ଞା ନମସ୍କାର, ମୋର ହେଉଛି ନାଁଟା ଲୟବାରୀ ଦଳବେରା। ବର୍ଷା ଦିନେ ଆଉ ଗାଈ ଗୋରୁ କି କେମିତି ପରି ରଖାଯିବ, କି ରୋଗ କି ଏତା ରକ୍ଷା ଓ ସମସ୍ତ ଦେବା ବୋଲି ସେତିକି ଆମେ ଜାଣିବା। ସେତିକି ଦେଖନ୍ତୁ, ମୁଖ୍ୟତଃ ବର୍ଷା ଋତୁରେ ଗାଈ ଗୋରୁମାନଙ୍କୁ ବହୁତ ପ୍ରକାର ସଂକ୍ରାମକ ରୋଗ ହୋଇଥାଏ। ଆପଣଙ୍କର ତିନି ପ୍ରକାରର ରୋଗ ହୋଇଥାଏ, ଜୀବାଣୁଜନିତ, ଭୂତାଣୁଜନିତ ଆଉ କୃମିଜନିତ। ଜୀବାଣୁଜନିତରେ ଆପଣଙ୍କର ଗଳା ଫୁଲା, ଚଟୁଆ ଫୁଲା ଗାଈ ଗୋରୁଙ୍କୁ ମୁଖ୍ୟତଃ ହୋଇଥାଏ। ଆଉ ଭୂତାଣୁଜନିତ ରୋଗରେ ଆପଣଙ୍କର ଫାଟୁଆ। ଆମେ ସାଧାରଣତଃ ସରକାରଙ୍କ ତରଫରୁ ଆମ ପାଖକୁ ଟୀକା ଆସୁଛି ଦେବା ପାଇଁ, ଆପଣଙ୍କର ସାହାଣ ରୋଗ ଲାଗି, ଫାଟୁଆ ରୋଗ ଲାଗି, ବଜବଜିଆ ରୋଗ ଲାଗି ଟୀକା। ଆଉ ଗୋଟେ ମୁଖ୍ୟ ରୋଗ ହେଉଛି ମାନେ ସେଇଟା ରୋଗ ତ କୁହାଯିବନି, ନିଜର ଅବହେଳାରୁ ସେଇଟା ହୋଇଥାଏ, ସେଇଟା ହେଉଛି କୃମିଜନିତ ରୋଗ। କୃମି ଦେହରେ ପଶିବା ହେତୁ ତାଙ୍କର ରକ୍ତ କମ୍ ହୋଇଯାଏ ଆଉ ଦୁର୍ବଳ ହୋଇଯାଆନ୍ତି। ସେଇଥିପାଇଁ ଆମେ ବର୍ଷକୁ ସାଧାରଣତଃ ଚାରିଥର କୃମିଜନିତ ରୋଗ ଲାଗି ଆମେ ଚିକିତ୍ସା କରିବା ନିହାତି ଦରକାର। ଚାଷୀ ଭାଇ ସେମାନଙ୍କ ସମସ୍ୟା କହିଲେ ଉତ୍ତର ରଖିଲେ ବିଶେଷଜ୍ଞ। ଏବେ କାର୍ଯ୍ୟକ୍ରମରେ ସମୟ ହୋଇଛି ଏକ ବିରତିର। ମା ମା ଦେଖ, ବାପା ମୋ ପାଇଁ ସହରରୁ ଛତା ଆଣିଛନ୍ତି, କେତେ ସୁନ୍ଦର। ହଁ ଲାଡ଼ୋ, ଏବେ ତୁ ବର୍ଷାରୁ ରକ୍ଷା ପାଇବୁ। ହଁ, ଏବେ ଏଇଟାକୁ ନିଅ, ଆମ ଘରର ଛତା, ଆମ କ୍ଷେତର ଛତା, ଆମ ସୁରକ୍ଷାର ଛତା। ଏ କ'ଣ କହୁଛ? ଭାଗ୍ୟବାନ, ଇଏ ହେଉଛି ଫସଲ ବୀମା। ମରୁଡ଼ି, ବନ୍ୟା, ବାତ୍ୟା ଓ ଝଡ଼ ତୋଫାନ ଅବା ରୋଗ ପୋକ ଯୋଗୁଁ ଯଦି ଫସଲ ନଷ୍ଟ ହୁଏ ତେବେ ଉତ୍ତମ ଫସଲର କ୍ଷତିପୂରଣ ସରକାରଙ୍କ ବୀମା ଯୋଜନାରୁ କରାଯିବ। ଭାରତ ସରକାରଙ୍କର ଫସଲ ବୀମା ଯୋଜନା ଅନ୍ତର୍ଗତ ଅଧିସୂଚିତ ଖାଦ୍ୟଶସ୍ୟ ଯେମିତିକି ଧାନ, ଗହମ, ତୈଳବୀଜ ଜାତୀୟ ଫସଲ, ବାର୍ଷିକ ଉଦ୍ୟାନ ଫସଲ ଅଥବା ଅର୍ଥକରୀ ଫସଲ, ଆଖୁ, କପା ଏବଂ ନଡ଼ିଆ ଫସଲର ବୀମା କରାଯାଉଛି। ପ୍ରିମିୟମ ଦେବା ପାଇଁ ସରକାରଙ୍କ ପକ୍ଷରୁ ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରାଯାଉଛି। ଫସଲ ବୀମା ଯୋଜନା ପାଇଁ ଯୋଗାଯୋଗ କରନ୍ତୁ ନିଜ ଜିଲ୍ଲା କୃଷି ଅଧିକାରୀ, କୃଷି ସମବାୟ ସମିତି ଅଥବା ନିକଟତମ ବ୍ୟାଙ୍କ ଶାଖା ସହିତ। ଅଧିକ ଜାଣିବା ପାଇଁ କଲ୍ କରନ୍ତୁ ରାଷ୍ଟ୍ରୀୟ ହେଲ୍ପଲାଇନ୍ ନମ୍ବର 1800 1800 1551। ଆରେ ବା, କି ବଢିଆ ଛତା! ଫସଲ ବୀମା ଯୋଜନାରୁ ଲାଭ ଉଠାନ୍ତୁ, ଭବିଷ୍ୟତକୁ ସୁରକ୍ଷିତ କରନ୍ତୁ। ବିରତି ପରେ ଶସ୍ୟ ସଂଗୋଷ୍ଠୀଙ୍କୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଏବେ ଚାଷୀ ଭାଇମାନଙ୍କୁ ଅନୁରୋଧ କରିବେ ସେମାନେ ତାଙ୍କର ପରବର୍ତ୍ତୀ ପ୍ରଶ୍ନ ପଚାରିବା ପାଇଁ। ନମସ୍କାର ଆଜ୍ଞା, ମୋ ନାମ ହେଉଛି ଡମୁରୁ ଶବର। ଆଜିକାଲିର ପାଣିପାଗ ପ୍ରକୃତି ଅସୁବିଧା ହେଉଛି, ସେଥିପାଇଁ ବୋଲି ଆମେ କୁ ଚାଷବାସ କଲେ ଆମେ କୁଟୁମ୍ବ ପ୍ରତିପୋଷଣ ହେବୁ। ପାଣିପାଗର ଯେ ପରିବର୍ତ୍ତନ ହେଉଛି, ଏହାର ମୂଳ କାରଣ ହେଉଛି ଆମ ରାଜ୍ୟରେ ନୁହେଁ, ଆମ ଦେଶରେ ନୁହେଁ, ସାରା ପୃଥିବୀରେ ଜଳବାୟୁର ପରିବର୍ତ୍ତନ ଚାଲିଛି। ଏହାଦ୍ୱାରା ଆମର ବର୍ଷା ଦିନ ସଂଖ୍ୟା କମିଯାଉଛି, ତେଣୁ ଆମକୁ ଚାଷବାସ ପରିବର୍ତ୍ତନ କରିବାକୁ ପଡ଼ିବ। ଆମର ଏଠି ଯେଉଁ ମୁଖ୍ୟ ଫସଲ ହେଉଛି ଧାନ, ଆମକୁ ବର୍ତ୍ତମାନ ସ୍ୱଳ୍ପ ଅବଧିରେ ଧାନ କିସମ କରିବାକୁ ପଡ଼ିବ। ଆମ ଚାଷୀମାନେ ସାଧାରଣତଃ ଏଠି ଯେଉଁ ଜମି ଅଛି, ଢିପ ଜମି, ସେଠି ମଧ୍ୟ 150 ଦିନିଆ ଧାନ କରନ୍ତି, ପୂଜା କରନ୍ତି, ସ୍ୱର୍ଣ୍ଣ କରନ୍ତି, କିନ୍ତୁ ଏଠି ଉପଯୁକ୍ତ ଧାନ ହେଉଛି 120 ଦିନିଆ, ଯେମିତିକି ଲଲାଟ ବା ଖଣ୍ଡଗିରି ବା ସୁରେନ୍ଦ୍ର। ଏହି ତେଣୁ ଏହିପରି କିସମର ପରିବର୍ତ୍ତନ କରିବାକୁ ପଡ଼ିବ, ଅର୍ଥାତ୍ ତାହେଲେ ନିଶ୍ଚୟ ଆପଣଙ୍କୁ ଭଲ ହେବ, ଲାଭଦାୟକ ହୋଇପାରିବ, ବର୍ଷା କମିଲେ ମଧ୍ୟ କୌଣସି ଅସୁବିଧା ହେବ ନାହିଁ। ସାର୍ ନମସ୍କାର, ମୋ ନାଁ ସଞ୍ଜୀବ ସବରାୟ, ଗ୍ରାମ ଜି ସଡ଼ସା। ସାର୍, ଡାଲି ଜାତୀୟ ଫସଲ ପାଇଁ କି କି ପଦକ୍ଷେପ ନେଇପାରିବ? ସାର୍, ଡାଲି ଜାତୀୟ ଫସଲର ଅମଳ, ସେ ଅମଳରେ ଆମେ ପ୍ରକୃତରେ ବହୁତ ପଛରେ ଅଛୁ, ସେଥିପାଇଁ ଡାଲି ଜାତୀୟ ଫସଲକୁ ବଢ଼ାଇବାକୁ ପଡ଼ିବ ଏବଂ ସରକାରଙ୍କ ବିଭିନ୍ନ ଯୋଜନା ମାଧ୍ୟମରେ ଏସବୁ କରାଯାଉଛି। ଡାଲି ଜାତୀୟ ଫସଲ ଯେ ଆମର କାନ୍ଦୁଲ, ମୁଗ, ବିରି, ଏ ଯେଉଁ କାନ୍ଦୁଲଟି ଆମେ ପ୍ରାୟ ଖରିଫ ସିଜନ୍ରେ କରିଥାଉ,
କାନ୍ଦୁଲ ପାଇଁ ବିଶେଷ ବର୍ଷା ମଧ୍ୟ ଦରକାର ନାହିଁ। ଆପଣ ଫସ୍ଫରସ୍ ସାର ଟିକେ ଅଧିକା ଦେବେ। ନିହାତି ଭାବରେ ଲକ୍ଷ୍ୟ ରଖିଥିବେ ଯେ ପୋକ ରୋଗ ଦମନର ପ୍ରଣାଳୀ ଟିକେ ଅବଲମ୍ବନ କରିବେ। ମୁଗ ବିରି ପାଇଁ ମଧ୍ୟ ସେଇଆ, କିନ୍ତୁ ଡାଲି ଜାତୀୟ ଫସଲର ପ୍ରଥମ ଯୋଡ଼େ ତିନୋଟି ଜିନିଷ ଉପରେ ଆମେ ଗୁରୁତ୍ୱ ଦେବା। ପ୍ରଥମ ହେଉଛି ଏକ ବୀଜାଣୁ କଲଚର, ଯେଉଁଟା ବ୍ୟାକ୍ଟେରିଆଲ କଲଚର, ବ୍ୟାକ୍ଟେରିଆ କଲଚର ବୋଲି କୁହାଯାଏ। ତାକୁ ଆମେ ବିହନରେ ଗୋଳେଇକି ଲଗେଇବା। କଥା ହେଉଛି ପ୍ରକୃତରେ ଯେଉଁ ଛୋଟିଆ ଛୋଟିଆ ଜିନିଷ ଗୁଡ଼ିକ ଆମେ ତା ଉପରେ ଯଦି ଅଧିକା ଗୁରୁତ୍ୱ ଦେବା, ଯେମିତି ଭଗବତ ଗୀତାରେ କୁହାଯାଇଛି ଯୋଗ କର୍ମ ସୁ କୌଶଳମ୍, କର୍ମ ଭିତରେ କୌଶଳକୁ ଯୋଗ କୁହାଯାଏ। କର୍ମ ଭିତରେ କୌଶଳ କହିଲେ ଯେଉଁ କାମ ସମସ୍ତେ କରୁଛନ୍ତି ସେଇ କାମକୁ ଆମେ କେତେ ଫାଇନିସ୍ ସହିତ ଆଉ କେତେ ପରିଷ୍କାର ଭାବରେ ଆଉ ଟିକିଏ କିଛି ଟେକ୍ନୋଲୋଜି ସହିତ କଲେ ଆମେ ଅଧିକା ଅମଳ ପାଇପାରିବା। ନମସ୍କାର ଆଜ୍ଞା, ମୋ ନାଁ ହେଉଛି ଭାସ୍କର ସବର। ମୁଁ ଗୋଟେ କ୍ଷୁଦ୍ର ଚାଷୀ। ମରୁଡ଼ି ପରିସ୍ଥିତିରେ ଧାନ ଚାଷ ପରିବର୍ତ୍ତେ ତୈଳବୀଜ ରାଶି ଫସଲ କିପରି କରିବୁ? ଦେଖନ୍ତୁ, ରାଶି ହେଉଛି ତୈଳବୀଜ ହିସାବରେ ଯଦି ଯିବା, ଆମେ ତୈଳବୀଜରେ ଦ୍ୱିତୀୟ ସ୍ଥାନରେ ରହୁଛି, ଦ୍ୱିତୀୟ ଅର୍ଥକାରୀ ତୈଳବୀଜ ହିସାବରେ ଆମେ ରାଶିକୁ ନେବା। ରାଶିରେ ଖୁବ୍ କମ୍ ପରିମାଣର ଜଳର ଆବଶ୍ୟକତା ରହୁଛି, ଖାଦ୍ୟସାର ବି ଖୁବ୍ କମ୍ ପରିମାଣରେ ରାଶି ଫସଲ ଦରକାର କରିଥାଏ। ତେଣୁ ରାଶି ଫସଲରେ ଆମେ ପ୍ରଥମେ ବିହନ କେଉଁ କିସମ ତା'ର ବାଛିବା, କିସମ ଗୁଡ଼ାକ ଆମେ ଜାଣିବା, କନକ, କ୍ରିଷ୍ଣା, କଳିକା ଏହିସବୁ କିସମ ବାଛିବା। ଯେକୌଣସି ବିହନ ଆପଣମାନେ ବାଛୁଛନ୍ତି ତାକୁ ପ୍ରଥମେ ବିଶୋଧନ କରନ୍ତୁ ଏବଂ ତାପରେ ହିଁ ଆପଣ ଜମିରେ ଲଗାନ୍ତୁ। ଯଦି ରାଶି ଫସଲରେ ଆମେ ଛଟାବୁଣା କରୁଛେ ତାହେଲେ ହେକ୍ଟର ପ୍ରତି ଆମେ 10 କିଲୋ ବିହନ ଦରକାର ପଡ଼ିବ। ଯଦି ଆମେ ତାକୁ ଧାଡ଼ିରେ ଲଗାଉଛେ ତାହେଲେ ଆମକୁ 7-8 କିଲୋ ବିହନ ଆମକୁ ଦରକାର ପଡ଼ିବ। ଆଜ୍ଞା ନମସ୍କାର, ମୋ ନାଁ ଲକ୍ଷ୍ମଣ ସବର। ମୋ ଗାଁ ହେଉଛି ଜିଶଗଡ଼ବସା, ପୋଷ୍ଟ ଗୌଡ଼ଗଠ। ଗାଈ ଗୋରୁଙ୍କ ଉତ୍ତମ ସ୍ୱାସ୍ଥ୍ୟ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇପାରିବ? ଗାଈ ଗୋରୁଙ୍କୁ ସାଧାରଣତଃ ଆମ ମଣିଷମାନଙ୍କ ଭଳିଆ ମାନେ ଉତ୍ତମ ଘର, ଉତ୍ତମ ଖାଦ୍ୟ ଏବଂ ତାଙ୍କର ବିଭିନ୍ନ ରୋଗର ପ୍ରତିଷେଧକ ବ୍ୟବସ୍ଥା ଯଦି ଆମେ କରିପାରିବା ତାହେଲେ ଗାଈ ଗୋରୁମାନଙ୍କ ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ଆପଣ ଗୁହାଳଟାକୁ ମାନେ ଯଦି ସଫା ସୁତୁରା ରଖିବେ ତାହେଲେ ମାନେ 50% ରୋଗ ଆପଣଙ୍କର କମିଯିବ। ଆମେ ସାଧାରଣତଃ ଗାଁ ଗହଳିରେ ଗାଈ ଗୋରୁମାନଙ୍କୁ ଛାଡ଼ି ଦେଉଛୁ, ସକାଳୁ ଛାଡ଼ି ଦେଉଛୁ, ରାତିରେ ଆସୁଛନ୍ତି, ତାଙ୍କୁ କିଛି ଆମେ ମାନେ ଖାଦ୍ୟ ସୁଷମ ଖାଦ୍ୟ କିଛି ଦେଇପାରୁନୁ। ପେଜ ଖାଲି ପେଜ କୁଣ୍ଡା ଦେଇକିନା ରହନ୍ତି, ତେଣୁ ତାଙ୍କର ମାନେ ଯାହା ଶରୀର ଲାଗି ଦରକାର ସେମାନେ ପାଇପାରନ୍ତିନି। ତେଣୁ ଆପଣମାନେ ତାଙ୍କୁ ଚରି ବୁଲିକିନା ଆସିଲେ ଦାନା ହଉ କିମ୍ବା ଭିଟାମିନ୍ ସପ୍ଲିମେଣ୍ଟ ହଉ ଇତ୍ୟାଦି ଦେଇପାରିବେ। ଡାକ୍ତରଙ୍କ ପରାମର୍ଶ ହିସାବରେ ଆପଣ ଯଦି ଟୀକା ବ୍ୟବସ୍ଥା କରିପାରିବେ ତାହେଲେ ତାଙ୍କର ଶରୀର ସବୁବେଳେ ଭଲ ରହିବ। ଦୁଃଖ ପରେ ସୁଖ ଆସେ ଆଉ କ୍ଷତି ପରେ ଲାଭ। ଦିନସାରା ବିଚରା ଚାଷୀ ଭାଇ ଝାଳ ବୁହାଇବା ପରେ ଆଶା କରେ ଏଥର ଲାଭ ନିଶ୍ଚୟ ମିଳିବ। ଏହି ଦିଗରେ ଆମ ବିଶେଷଜ୍ଞମାନଙ୍କ ପରାମର୍ଶ ବେଶ୍ ଗୁରୁତ୍ୱପୂର୍ଣ୍ଣ। ତେବେ ଏହି କଷ୍ଟମୟ ଜୀବନ ଭିତରେ ଚାଷୀ ଭାଇ ଖୋଜେ ଆନନ୍ଦର ବାଟ, ଝୁମେ ପାରମ୍ପରିକ ନୃତ୍ୟ ସଙ୍ଗୀତରେ। ଲୋକ ଦେଶ ଆଗିବାର ଲୋକ ଦେଶ ଆଗିବାର।